गुरु ब्रह्म अलेख, गुरु ब्रह्म अलेख, गुरु ब्रह्म अलेख। आजीर अलेख जेजेंक कहानी रे आंभे शुणिबाकु जाउछंती चारि बंधु आउ ता पूर्वर आमर ए जो अलेख जेजेंक कहानी एक बंचीवार नुआ सूत्र ए जो चारि बंधु इंडिकेट करुछंती चारि प्रकार संसार कर्म, चारि प्रकार धर्म, चारि प्रकार मन, चारि प्रकार बुद्धि, चारि प्रकार अहंकार, लास्ट को शेष को जाकि पाइबे कौन आउ बंचीवार किमिति गुटे नुआ शैली। तेणु आसंतु शुणिबा डॉक्टर मनोरंजन नायकंक मुखरु आउ अलेख जेजेंक कहानी आसंतु। निगंत एक जंगल को बुलवाक गले चारि बंधु, चारि बंधु गले किए किए, चारि बंधु गले राजपुत्र, सेनापति पुत्र, आउ मंत्री पुत्र, आउ होची चाषी पुत्र। ये चारि बंधु चारिज जदिओ तांकर पदपदवी रे डिफरेंस थाए, तथापि ये बंधु बाल्य बंधु। चारिज चलिले निगंत एक जंगल को बुलवापी सबुबले रही रही कि टाउन रो, तेणु से प्रकृतिर नैसर्गिक कूल गोटे दिन बुलवे बुलवा लगे आसवे। तेणु ये सुधीवृंद ये चारिज जिते जा जंगल भितर को पशिले, जंगल भितर सब बुलिले, विभिन्न प्रकार फलमूल खाइले, जीवजंतु देखिले, झरणार पा पीले, यही रकम आनंद मजबूल होशु को संध्या आसी जापारी ना जेतेबेले मने पड़गला फेरवाक पड़ब राज आसकू से आउ बाहर बाट नाई बाघर गर्जन शुभुची सबु निशाचर प्राणी मैंने पलि आसिले झरणार पा पीवा। तेणु एथरक कौन करे चलिए निजक बचेवापी चारिज व्यक्ति जड़े राजपुत्र, मंत्रीपुत्र, सेनापति पुत्र, चाषी पुत्र दे देखिले बहु दूर रे गुटे कौन देखाई कुड़ियाटे अच्छी से मिंजी मिंजी हो लाइट जलुची। चलिए चारिज साहस बांधी सेठार जाकि पहुँचिले पिंडापुर कुड़ियार पिंडापुर बुढ़ा टे बसी लाइट टे डिपि डिपि डिबिरी टे जलुची आउ भर को लक्ष्य कर देखिले डिबिरी आलु भितर ता भितर गोटे कन्या टे बस तेणु जा पचारे जे आजा आज्ञा आम आसी जंगल बुलवाक जंगल बुलु बुलु आम हजि जाइ तेणु आज रात्रि आपणकर नाइट हल्ट हम ये आउ जहाँ आपणकर इच्छा। तेणु बुढ़ा भाविला अतिथि देव हव जहाद्वर अतिथि बाउड़े ता वंश प्रेत मुखे पड़े अतिथि होइले निराश सकल धर्म जाए नाश। तेणु आपण अतिथि मुझे पचारे झी को पचारे कन्याटी को जे ये चारिज आज आम अतिथि तांकर आतिथ्य सत्कार जमी किसी तर प्रॉब्लम हम ना आउ चारे जामी कहेनिजे रात्रि जापन करेंटी आपणकर असुविधा कि तेणु या भल भाव सत्कार करू। तेणु ये जो चारिज व्यक्ति रात्रि रही खाद्य पानी खाइले खाई सारापर ये झीर जंगली झीर रूप माधुर्य कौन कर समस्ते मने मन भल पाई राजापुत्र मन भल पाई मंत्री पुओ भल पाई राजा पुओ मंत्री पुओ सेनापति पुओ आउ चाषी पुत्र भल पाई किंतु कई कार कहते कहना कारण समस्ते बंधु कारे विरोधी होजे तेणु किसी आउ कई कहना तेणु ये कौन कले रात्रि कटिला केवल स्वप्न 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 विभोर रात्रि धीरे धीरे सरी आसुची स्वप्न विभोर रात्रि धीरे धीरे सरी आसुची। बंधुगण एथरक रात्रि पाइला सूर्य मध्य उदय हेले शेषर मध्य कन्याटी विदाय देला क्या ना ये चारिज को विदाय देला आउ विदाय देलापर समस्ते पलैगले किंतु चिंता रही समस्त हृदय भितर कौन है छाप हो रही ये कन्याटी ए कन्याटी केमी पाइबे राजापुत्र आसिक निरुलाे थरे थरे देखा कर गिफ्ट देकी जाऊँगी आउ मंत्रीपुत्र गिफ्ट देकी जाऊँगी सबू सेपरेट टाइम रो आउ ये झीओ कैश पूरे
ବନ୍ଧୁ ବନ୍ଧୁ ସାଙ୍ଗର ସାଲିସ୍ କରେ ନାହିଁ କିନ୍ତୁ ବନ୍ଧୁ ମନେ ରଖିଥିବେ ସଂସାରର ସବୁକିଛି ସାଲିସ୍ କରିହେବ ଆଉ ଝିଅ କେସ୍ର ସାଲିସ୍ କରିପାରିବନି ବନ୍ଧୁ ବନ୍ଧୁକୁ ସମସ୍ତେ ଲୁଚି ଛପି ଯାଇକି ଦେଖା ସାକ୍ଷାତ କରି ଭାବର ଆଦାନ ପ୍ରଦାନ କରି ପଇସାପତ୍ର ଦେଇ ଗିଫ୍ଟ ସବୁ ଦେଉଛନ୍ତି ଝିଅ ମଧ୍ୟ କିଛି ବାରଣ କରୁନି କାହାକୁ ମଧ୍ୟ ସିଲେକ୍ଟ କରୁନି ଶେଷର ଖବର ପାଇଲା ତାଙ୍କର ପିତା ଯେ ଏଇରକମ ହେଇଛି ତେଣୁ ମନସ୍ଥ କଲେ ଝିଅ ତାହେଲେ ତୋତେ ବାହାର କରିଦେବା ତେଣୁ କାହାକୁ ସିଲେକ୍ଟ କରିବୁ କହ କହିଲେ ବାପା ଗୋଟେ କଥା କର ତୁମେ ଖାଲି ଡେଟ୍ଟା ଫିକ୍ସ କରିଦିଅ ତାପରେ ମୁଁ ବୁଝିମି ଡେଟ୍ ମଧ୍ୟ ଫିକ୍ସ ହେଇଗଲା ଡେଟ୍ ଫିକ୍ସ ହେଇଗଲା ସେଇଦିନ ଚାରିଜଣ ଯାକ ବର ବୟସ ଧରି ଯାଇକି ପହଞ୍ଚିଲେ ରାଜାପୁତ୍ର ମନ୍ତ୍ରୀପୁତ୍ର ସେନାପତିପୁତ୍ର ଆଉ ମଧ୍ୟ ଚାଷୀପୁତ୍ର ସମସ୍ତେ ଯାଇକି ଭେଟିଲା ବେଳକୁ ଯେ ସମସ୍ତେ ସମସ୍ତଙ୍କୁ ଅନଉଛନ୍ତି କି ସମସ୍ତେ କ'ଣ ଗୋଟେ ଝିଅକୁ ଭଲ ପାଉଛ ତେଣୁ ପୁତ୍ର ଇଏଟର ଦେଖିଲା ବେଳକୁ ପିଣ୍ଡା ପରେ ମଥାର ହାତ ଦେଇକି ବସିଛି କିଏ ନା ବୁଢ଼ା ବାପା କ'ଣ ହେଇଛି ନା କନ୍ୟା ଆଉ ନାହିଁ କନ୍ୟାର ହେଇଛି କ'ଣ ନା କନ୍ୟାକୁ ସର୍ପଦଂଶନ କରିଛି ତେଣୁ ଇଏ ସର୍ପଦଂଶନ ଯେମିତି କରିଛି ତେଣୁ ଆଉ ଇଏ ହେଉଛି ବଞ୍ଚିବାର ନାହିଁ ତେଣୁ ଯେତେବେଳେ ଏହି ସମୟର ଠିକ୍ କ'ଣ ହେଇଛି ନା ଜଣେ ସାଧୁ ଆସୁଥିଲେ ସାଧୁ ଯେତେବେଳେ ଆସିଲେ ତ ଅନେକ ସନ୍ୟାସୀ ଆଉ ତାଙ୍କର ଚେଲା ସହ ଯାଉ ଯାଉ ଶୁଣିଲେ ଯେ ଏଇରକମ ଦୁଃଖଦ ଘଟଣା ଏଇ ଯେଉଁ ଦୁଃଖଦ ଘଟଣା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆସିଲେ ଆସିକି ଦେଖିଲେ ଟିକି ଟିକି ଏ ଟୁ ଜେଡ୍ ଦେଖିଲେ ତାଙ୍କର ପୂର୍ବ ଅଦୃଷ୍ଟ କର୍ମଫଳ ଅନୁସାରେ ତାଙ୍କର ଟିକିଏ ଦିବ୍ୟ ଦୃଷ୍ଟି ଦେଇ ଦେଖିଲେ ଯେ ଗୋଟେ କୁହୁକ ଦ୍ୱୀପ ଅଛି ଏଇଠୁ 300 କୋଶ 200 କୋଶ ଦୂର ଗୋଟେ ମରୁଭୂମି ପଡ଼ିବ ମରୁଭୂମି ପରେ ଗୋଟେ ଜଙ୍ଗଲ ପଡ଼ିବ ଆଉ ଜଙ୍ଗଲ ପରେ ପଡ଼ିବ ଗୋଟେ ନଦୀ ବିଶାଳ ଏକ ନଦୀ ଆଉ ଗଭୀର ନଦୀ ତାପରେ ପଡ଼ିବ କୁହୁକ ଦ୍ୱୀପ କୁହୁକ ଦ୍ୱୀପରୁ ଗୋଟେ ଫଳ ଯଦି ଆଣିପାରିବ ସେଇ କୁହୁକ ଫଳ ଆଣିକି ବାଟିକି ଯଦି ଦେଇପାରିବ ତାହେଲେ ଇଏ ବଞ୍ଚିପାରିବ ଆଉ କଣ୍ଡିସନ୍ ହେଉଛି 7 ଡେଜ୍ ଭିତରେ ଆଣିକି ଦେବ ଆଉ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା କୁହୁକ ଦ୍ୱୀପର ସମସ୍ତେ ସେଠି କେବଳ ସର୍ପଦ ଚାରିଆଡ଼େ ବୁଲିକି ସବୁ ଘେରିକି ରହିଥିବେ ସେ ଫଳକୁ ସେଠାରେ ସେ ଯାଇକି ଆଣିବ ତେଣୁ ଇଏକୁ କିଏ ଆଣିବ ଏବେ ବିଚାର ଚାଲିଲା ଇଏ ଫଳ ଯାଇକି କିଏ ସେଠୁ ନେଇକି ଆସିବ କେଉଁଠୁ ନା କୁହୁକ ଦ୍ୱୀପରୁ ବନ୍ଧୁଗଣ ଏଥରକ ପ୍ରଶ୍ନ ପଚରାଗଲା ରାଜପୁତ୍ର ରାଜା ପୁଅ ତୁମେ ତ ଏତେ ଭଲ ପାଉଥିଲ ମୋ ଝିଅକୁ ବା ମୋ କନ୍ୟାକୁ ଏତେ ଭଲ ପାଉଥିଲ ତୁମର ତ ସୈନ୍ୟ ସାମନ୍ତ ଅଛନ୍ତି ହାତୀ ଘୋଡ଼ା ମଧ୍ୟ ଅଛି ତୁମେ ଯାଇକି ଟିକିଏ ଏତେ ଦୂର ଆସ କଲେ 200 କୋଶ ତାପରେ ପଡ଼ିବ ମରୁଭୂମି ତାପରେ ପଡ଼ିବ କିଏ ନଦୀ ତାକୁ କ୍ରସ୍ କରିକି ମୋ ପାଖରେ ଯିବାର ସମୟ ନାହିଁ ତା ଛଡ଼ା ମୁଁ ରାଜପୁତ୍ର ଗୋଟେ କେମିତି ଗୋଟେ ହଉ ହଉ ଗୋଟେ ଗୋଟେ ଲଭରେ ପଡ଼ିଯାଇଥିନି ତେଣୁ ମୋର ଅଭାବ ନାହିଁ କନ୍ୟା ତେଣୁ ଯେଉଁଠି ପାର ସେଇଠି ପାଇମି ଏ ସେ ମରିଗଲେ ମଧ୍ୟ ଯାଉ ଏତେ ପରିଶ୍ରମ କରିହେବ ନାହିଁ ଦ୍ୱିତୀୟ ବ୍ୟକ୍ତି ପଚାରିଲେ ମନ୍ତ୍ରୀ ପୁଅକୁ ରେ ମନ୍ତ୍ରୀ ପୁଅ ତୁମେ ତ ସେଇ ରକମ ପଦପଦବୀରେ ଅଛ ତେଣୁ ତୁମେ ଯାଇକି ଟିକିଏ ସେ କୁହୁକ ଫଳ ଘିନି ଆସ ମୋ କନ୍ୟାଟା ଆଟଲିଷ୍ଟ ବଞ୍ଚିଯାଉ ତେଣୁ ଏଥରକ କ'ଣ କଲେ ଆଉ ବଞ୍ଚେଇ ପାରିବା ଅବସ୍ଥାରେ ମନା କରିଦେଲେ କହିଲେ କାହିଁକି ରାଜପୁତ୍ର ଯଦି ପାରୁନାହିଁ ମନ୍ତ୍ରୀପୁତ୍ର କେମିତି ପାରିବ ଯଦି ବା ମୁଁ ପାରିଥାନ୍ତି ଆଉ ସେ ନଦୀଟାକୁ କ୍ରସ୍ କଲା ଭଳିଆ ମୋର ଆଉ କେପାସିଟି ନାହିଁ ତେଣୁ ମୁଁ ଯାଇପାରିବି ନାହିଁ ଯଦି ବି ସେପଟେ ଗଲେ କୁହୁକ ଦ୍ୱୀପରୁ ମୁଁ ଆଉ ଫେରିପାରିବି ନାହିଁ ଯଦି ମୁଁ ଫେରିଲି ଇଏ ଝିଅ ଯଦି ବଞ୍ଚେ ମୁଁ ତ ମନ୍ତ୍ରୀ ପୁଅ ମୋ ଉପରକୁ ରାଜା ଅଛି ରାଜା ପୁଅ ସାଙ୍ଗେ ସାଙ୍ଗେ ନେଇ ପଳେଇଯିବ ମୋର କିଛି ଲାଭ ହେବ ନାହିଁ ତେଣୁ ମୁଁ ଏହାକୁ ବଞ୍ଚେଇ ପାରିବି ନାହିଁ ତୃତୀୟ ବ୍ୟକ୍ତି ଆସିଲେ ସେନାପତି ପୁଅ ସେନାପତି ଯେ ତୁମେ ତ ଗୋଟେ ପଦପଦବୀରେ ଅଛ ତେଣୁ ଏଥରକ ତୁମ ବାପାକୁ କହିକି ଟିକିଏ ଯାଅ କହିଲେ ହେଇପାରିବ ନାହିଁ କାରଣ ଯେତେବେଳେ ଦୁଇ ଜଣ ବଡ଼ ବଡ଼ ଲୋକ ଯାଇପାରୁନାହାନ୍ତି ମୁଁ ବା କେମିତି ଯିବି ଆଚ୍ଛା ମୁଁ ଆଣିଲେ ମଧ୍ୟ ତାପରେ ଇଏ ମୋ ଇଏ ଝିଅକୁ ନେଇଯିବେ ତେଣୁ ଇଏ ମୁଁ ଆଉ ପାରିବି ନାହିଁ ତେଣୁ ଇଏ ଯେତେବେଳେ ଦେଖିଲେ ଇଏ ସଂସାର ଦେଖ ଯେତେ ଅଂଶ ଏସବୁ ମନ ରବିଳାସ ତେଣୁ ସୁଧୀବୃନ୍ଦ ବିଚାର କରନ୍ତୁ ଏଥରକ କ'ଣ ହେଲା ଏଥରକ ପଚାରିଲେ ମନ ଦୁଃଖର ପଚାରୁଛନ୍ତି ରେ ଚାଷୀ ପୁତ୍ର ତୋର ତ କିଛି ସମ୍ବଳ ନାହିଁ କେବଳ ତୋର ହିଁ ମାନ ସମ୍ମାନ ଅଛି ତେଣୁ ଗୋଟିଏ କଥା କହୁଛି ଇଏ ଝିଅକୁ ତୁ ବଞ୍ଚେଇବୁ ଯଦି ବଞ୍ଚେଇବୁ ନା କ'ଣ କରିବୁ କହିଲେ କ'ଣ କରିବାକୁ ପଡ଼ିବ ନା ଗୋଟେ କଥା କୁହୁକ ଦ୍ୱୀପ ଯିବୁ କୁହୁକ ଦ୍ୱୀପରୁ ଯାଇକି ଏଠୁ 200 କୋଶ ଦୂର 200 କୋଶ ପରେ ପଡ଼ିବ ଜଙ୍ଗଲ ଜଙ୍ଗଲ ପରେ ପଡ଼ିବ ନଦୀ ନଦୀର ଭୟଙ୍କର କୁମ୍ଭୀର ଥିବ ସେପଟକୁ କ୍ରସ୍ କରିକି ଯିବୁ ଗଲା ପରେ 7 ଦିନ ଭିତରେ ସେ ଯାଇକି ସେ କୁହୁକ ଦ୍ୱୀପରୁ ଗୋଟେ ଆଣିବୁ କ'ଣ ଫଳ ସେ ଫଳ ଆଣିକି ବାଟିକି ଦେଲେ ଇଏ ଝିଅଟି ବଞ୍ଚିବ
ତେଣୁ ଯାଇକି ଏଇଠି କାମ କରିପାରିବୁ? କହିଲେ ଆଜ୍ଞା ପରମିସନ ଦିଅନ୍ତୁ, ମୁଁ ଏବେ ଚାଲିଲି। ସେଇଠୁ ସବୁ ଇଏ ତିନି ତିନି ବନ୍ଧୁ ଫେରିକି ପଳାଇଲେ। ଏକିଟିଆ ଇଏ ଚାଷୀ ପୁଅ, କିଛି ନାହିଁ, ଗା ନା ଘୋଡ଼ା ଅଛି ନା ହାତୀ ଅଛି, ଚାଲିଲା ଗୋଟିଏ ବାଟ। ସାତ ଦିନ ଭିତରେ ରାଜ ସେ ଯେଉଁ କନ୍ୟାକୁ, ଜଙ୍ଗଲୀ କନ୍ୟାକୁ ସେ ବଞ୍ଚାଇବାର ଉପାୟ ବାଟ ଧରିକି ସନ୍ନ୍ୟାସୀ ପାଖରୁ ଚାଲିଛି। ଏଥରକ ଯାଇ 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 ପୁରା ଚାଲୁଛି, ପଦବ୍ରଜର ଚାଲିଛି। ଯାଉ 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 ବାଟର ବାଲି ପଡ଼ିଛି, ବାଲିର ଯେଉଁ ତତଲା ବାଲିରେ ଚାଲି ଚାଲି ଇଭିନିଂର ଥକା ହେଇଛି, ଇଏ ଥକା ଭିତରେ ଶୋଇଯାଇଛି ବାଲି ଉପରେ। ବାଲି ଉପରେ ଶୁ ଶୁ କ'ଣ ହେଇଛି ନା, ହଠାତ୍ ଗୋଟେ ସ୍ୱପ୍ନ ଦେଖିଛି। ସ୍ୱପ୍ନ ଦେଖୁଛି, ଜହ୍ନରାତି ପଡ଼ିଛି, ସେ ସ୍ୱପ୍ନର ଦେଖୁଛି କିଏ ଜଣେ ସ୍ୱର୍ଗରୁ ପରି ଉଲେଇ ଆସିଛି, ଉଲେଇ ଆସି ତା ପାଖରେ ବସିଛି, ମାଗୁଛି ଖାଦ୍ୟ ଗଣ୍ଡେ ଦିଅ, ଖାଦ୍ୟ ଗଣ୍ଡେ ଦିଅ। ଏଥରକ ଇଏ ତ ଚାଷୀ ଲୋକ, ସେ ଯାହା ଖାଦ୍ୟ ଗଣ୍ଡେ ନେଇଥିଲା ଆଉ ପିଠାପତ୍ର ନେଇଥିଲା, ଇଏ କିଛି ଦିନ ପାଇଁ ଯିବ ବୋଲିକି ତାକୁ ସେ ସାଙ୍ଗେ ସାଙ୍ଗେ ଆଣିକି ଦେଇଦେଲା। କାହାକୁ ନା ସେ ଯେଉଁ ପରିକି ଦେଇଦେଲା ବା ବୁଢ଼ୀ ଲୋକକୁ ଖାଇତେ ଦେଲା। ସେଇ ଜହ୍ନ ରାତିର ଖାଇସାରିଲା ପରେ ବୁଢ଼ୀଟି ଆଶୀର୍ବାଦ ଦେଇଦେଲା। ଆଶୀର୍ବାଦ ଦେଉ ଦେଉ ଏକ ମୁଦ୍ରିକାଟିଏ ଦେଲା। ଏଇ ମୁଦ୍ରିକା ନେଇକି ଯେ ଦେଲା, ଇ କଲା ମୁଦ୍ରିକା କ'ଣ ହେବ ନା, ତୋର ମନର କଥା ମୁଁ ଜାଣିଛି, ତୋର ନିଷ୍କାମ କର୍ମ ବା ନିଷ୍କାମ ଭକ୍ତି ଓ ଯୁଗ ଯୋଗୁଁ ତୁ ଆଜି ଗୋଟେ ବଡ଼ ଜାଗାରେ ପହଞ୍ଚିବୁ। ତେଣୁ ଇଏ ଯେଉଁ ଜାଗାରେ ଯାଇ ପହଞ୍ଚିବୁ ଅତ୍ୟନ୍ତ ଲମ୍ବା ରାସ୍ତା, ତାକୁ କ୍ରସ୍ କରିବା କଷ୍ଟ, ତେଣୁ ଇଏ ଯେଉଁ ଉପାୟଟା ତୋତେ ଦେଲି, ଏଇ ମୁଦି ନେଇକି ତୁ କ'ଣ କରିବୁ, ଧୀରେ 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 ଚାଲ, ତୋର ଆଉ କିଛି ଅସୁବିଧା ନାହିଁ, ଖୁବ୍ କମ୍ ସମୟ ଭିତରେ ଯାଇ ପହଞ୍ଚିଯିବୁ। ତା ସାଙ୍ଗେ ସାଙ୍ଗେ ଗୋଟେ ଶରଣ କଲା ସେ ବୁଢ଼ୀକି, ବୁଢ଼ୀ ସାଙ୍ଗେ ସାଙ୍ଗେ ଉଭାନ ହେଇଗଲା। ସକାଳ ହେଲା, ଚାଲିଲା ଚାଲିଲା, ହଠାତ୍ ଯାଇକି ଦେଖିଲା ବେଳକୁ ବାଟ ସରି ସରି ଆସୁଛି। ପହଞ୍ଚିଗଲା କେଉଁଠି, ନଦୀ କୂଳରେ ପହଞ୍ଚିଗଲା। ନଦୀ କୂଳର ଦେଖିଲା ବିରାଟ ଏକ ନଦୀ କୂଳ, କ'ଣ କରିବ ଆଉ କଣ୍ଡିସନ କରିଥିଲା, ଆଉ ବେଳେବେଳେ ଯଦି ଯେ ମୁଦିକି ମାଗିବୁ କିଛି ତୋତେ ଦେବ, ତେଣୁ ହଠାତ୍ କ'ଣ କଲା, କହିଲା ଇଏ ଇଏ ନଦୀକି କ୍ରସ୍ କରିବି କେମିତି, ଇଏ ନଦୀଟାକୁ ଯାଇକି ପାଖର ଜୁଆର ହେଲା, ଜୁଆର ହେଇକି ସେ ନଦୀ ଇଏ କାହାକୁ ନା ବୁଢ଼ୀକି ସ୍ମରଣ କଲା, କଲା ବୁଢ଼ୀ ମା ଯାହା କହିଥିଲୁ ତୋରି କଥା ଅନୁସାରେ ମୁଁ ଆଜି ଇଏ ନଦୀ ଦେବତାକୁ ମୁଁ ଆଜି ମାଗୁଛି ଯେ ପ୍ରଭୁ ଇଏ ଯେଉଁ ବଞ୍ଚିବା ପାଇଁ କନ୍ୟାଟି ନିହାତି ଦରକାର, ତେଣୁ ତାରି ଉପଲକ୍ଷେ ମୁଁ ଏ ମୁଦ୍ରିକାକୁ ମାଗୁଛି ଯେ ଗୋଟେ ବୋଟଟିଏ ଆସିଆଉ, ଡଙ୍ଗାଟିଏ ହଠାତ୍ ଆସିଆଉ। ଯଦି କହିଲା ମାନେ ଡଙ୍ଗାଟି ସେପଟରୁ ଆସିଲା, ଡଙ୍ଗାରେ ବସିଲା, ଚାଲିଲା ଆରପଟ କୂଳକୁ, ଆରପଟ କୂଳ କୁହୁକ ଦ୍ୱୀପ ଯାଇକି ପହଞ୍ଚୁ। ହଠାତ୍ ସବୁ ଘେରିଗଲେ, ଜୀବଜନ୍ତୁ ସର୍ପ ସବୁ ଘେରିଗଲେ। ଘେରିଗଲା ପରେ ୟାକୁ କ'ଣ କରିଛନ୍ତି ନା, ଇଏ ମୁଦିଟା ଅଛି, ୟାକୁ ସବୁ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଘେରିଗଲେ ଚାରିପିଠି। ମୁଦିଟା ଅଛି, ଇଏ ମୁଦିଟାକୁ କହିଲା ପ୍ରଭୁ ଇଏ ଯେଉଁ ହେ ମୁଦ୍ରା ଦେବତା, ଆଉ ଏଥରକ ମୋତେ ଟିକିଏ ସହାୟ ହୁଅନ୍ତୁ ଯେ ଇଏ ଯେଉଁ ଲୋକଙ୍କ ପାଇଁ ମୁଁ ଆସିଛି ନିଷ୍କାମ ପାଇଁ, କିଛି ମୋର ଭାବନା ନାହିଁ ପ୍ରଭୁ, ତେଣୁ ଇଏ ଯେଉଁ ମୁଁ ଟିକିଏ ଫଳଟେ ନେଇକି ଯିବି, ତେଣୁ ସେ ହେବ। ତେଣୁ ସମସ୍ତେ ଦୂରେଇ ଗଲେ, ଭାବିଲେ ଇଏ ଆମର କ୍ଷତି କିଛି କରିବନି, ଇଏ ଶତ୍ରୁ ନୁହେଁ, ତେଣୁ ତାକୁ ଛାଡ଼ିଦେଲେ ବାଟ। ବାଟ ଛାଡ଼ିଦେଲା ପରେ କ'ଣ କଲେ ନା, ଏଥରକ କ'ଣ ହେଲା ରେ, ସାଙ୍ଗେ ସାଙ୍ଗେ କେଉଁ କପାଳ ଧୋଇଲା, ଆଉ ହଠାତ୍ କ'ଣ ହେଲା ନା, ସେ ମୁଦ୍ରିକାଟା ହଜିଗଲା। ମୁଦ୍ରିକାଟା ହଜିଯାଇଛି, ଏପଟକୁ ଆସିବ କେମିତି, ଡଙ୍ଗା ନାହିଁ, ଡାକିଲା ପ୍ରଭୁ, ଆଉ ସେ ବୁଢ଼ୀକି ସ୍ମରଣ କଲା, କଲା କିଏ ଆଉ ଶୁଣୁଛି, କେହି ଆଉ ଶୁଣିପାରିଲେନି, ମନ ଦୁଃଖ କାନ୍ଦି କାନ୍ଦି ଗଡ଼ିଯାଉଛି ଗଡ଼ିଯାଉଛି, କେଉଁ କପାଳ ଧରିକି ସାତ ଦିନ ହେଇଯିବାକୁ ଆଉ ଅଳ୍ପ କିଛି ବାଟ, ଦିନ ବାଟ ଅଛି ବାକି ଅଛି। ତେଣୁ ଏଥରକ କ'ଣ କଲେ, ଯିଏ ତାଙ୍କର ସେ ଯେଉଁ ସରୀସୃପ ଭିତରେ ଯିଏ ଲିଡ଼ର, ସେ ଭାବିଲେ ଏହାର ଗୋଟେ କ'ଣ ଗୋଟେ ଅସୁବିଧା ହେଇଛି, କ'ଣ ହେଇଛି ନା, ମୋର ମୁଦ୍ରିକାଟା ହଜିଯାଇଛି, ଯାହାକୁ ଆୟୁଧ କରିକି ଆସିଥିନି, ତେଣୁ ସେ ମୁଦ୍ରିକାଟା ପାଉନାହିଁ। ଇଏ ମୁଦ୍ରିକାଟା ସମସ୍ତେ ଖୋଜିଲେ, ଖୋଜି ସାରିଲା ପରେ ପାଇଲେ, ତେଣୁ ଧନ୍ୟବାଦ ଦେଲେ, ଆଉ ପ୍ରଭୁଙ୍କୁ ମଧ୍ୟ ଶରଣ ଦର୍ଶନ କଲେ। ଏଥରକ କ'ଣ କଲେ, ସେ ମୁଦ୍ରିକା ଧରିକି ଆଉ ଥରେ ଡାକିଲେ, ପ୍ରଭୁ ଏଥରକ ବୋଟଟା ଆସନ୍ତୁ। ବୋଟ ମଧ୍ୟ ଆସିଗଲା, ବୋଟର ବସିକି ଯାଇକି ପହଞ୍ଚିଲା କେଉଁଠି, ଆଉ ଗୋଟେ ଦିନ ବାକି ଅଛି, ଏଥରକ ଯାଇକି ପହଞ୍ଚିଲା କେଉଁଠି ନା, ସେ ନଦୀ କୂଳରେ ପହଞ୍ଚିଲା। ସେପଟର ନଦୀ କୂଳରୁ ଚାଲିଛି ଚାଲିଛି ଚାଲିଛି, ଧୀରେ ଧୀରେ ରାସ୍ତା କମି କମି ଆସୁଛି, ଯାଇକି ପହଞ୍ଚିଗଲା ଠିକ୍ 7 ଡେଜ୍ ଦିନ ଯାଇକି ପହଞ୍ଚିଗଲା। ସେଇ ରକମ କାନ୍ଦବୁ ଆଡ଼େ ଚାଲିଛି, କେହି ନାହାନ୍ତି ଶୁନଶାନ, କୁହୁକ ଫଳ ଦେଲା, କୁହୁକ ଫଳକ ବଟା ହେଲା, ବାଟିଲେ, ବାଟି ସାରିଲା ପରେ
କଣ୍ଡିସନ କରିଥିଲା ବାପା ସାଙ୍ଗର, ଯେ ଗୋଟିଏ କଥା କହିବ ଯେ ମୁଁ ଇଏ ଫଳ ଆଣିକି ଦେଇଛି ବୋଲି ରାୟ କନ୍ୟାକୁ କେତେବେଳେ କହିବ ନାହିଁ। ଏଇଟା ଗୁପ୍ତର ରହିବ, ତ୍ରିବାର ସତ୍ୟ କରି କୁହ ଏଇଟା ଗୁପ୍ତର ରହିବ। ତେଣୁ ଫଳ ବଟା ହେଲା, ଫଳ ବଟା ହେଲା ପରେ ଦେଲେ କାହାକୁ, କନ୍ୟାକୁ ଦେଇଦେଲେ। କନ୍ୟାକୁ ପାଇଦେଲେ ଧଡ଼ପଡ଼ ଡାକି କନ୍ୟାଟି ଉଠିଲା, ଉଠିକି ଚାରିଆଡ଼େ ଦେଖିଲା, ନୂଆ ଜୀବନ ପାଇଲା, କେହି କୁଆଡ଼େ କେହି ନାହିଁ, ପିତା ଏପଟେ ଅଛି, ଏପଟରେ ହୋଇଛନ୍ତି। ଖବର ପାଇଗଲେ ସମସ୍ତେ, ରାଜପୁତ୍ର, ମନ୍ତ୍ରୀ ପୁଅ, ସେନାପତି ପୁଅ ସବୁ ଦୌଡ଼ିଲେ କାହା ପାଖକୁ, ନା ସେ ରାଜକନ୍ୟା ପାଖକୁ। ସମସ୍ତେ ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଲେ। ଶେଷର ବାବାଜୀ ମଧ୍ୟ ଆସିକି ପହଞ୍ଚିଗଲେ, କନ୍ୟା ମଧ୍ୟ ପହଞ୍ଚିଲା, ଆଉ ଏଠି ବାପା ମଧ୍ୟ ଅଛି, ଚାରି ବନ୍ଧୁ। ଇଏ ସାଧୁସନ୍ଥଙ୍କ ମେଳ ଭିତରେ ପଚାରିଲେ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ପଚାରିଲେ କାହାକୁ। ରାଜା ପୁଅ କହିଲା ମୁଁ ବାହାମି, ଇଏ କହିଲା ସେ ସେକେଣ୍ଡ ବନ୍ଧୁ କହିଲା ମୁଁ ବାହାମି, ଥାର୍ଡ଼ ବନ୍ଧୁ କହିଲା ମୁଁ ବାହାମି। ଚାଷୀ ପୁତ୍ର ଖାଲି ନୀରବ ରହିଲା। ତେଣୁ କିଛି ନ ବୁଝିବା ପୂର୍ବରୁ ବାବାଜୀ କହିଲେ, ଆଜ୍ଞା କନ୍ୟା ଏବେ କୁହ, ଆପଣ ତ ବର୍ଣ୍ଣମାଳା ଦେବେ, ଇଏ ଚାରିଜଣ ବ୍ୟକ୍ତି ଠିଆ ହୋଇଛନ୍ତି, କାହାକୁ ଆପଣ ମ୍ୟାରେଜ୍ କରିବେ। କହିଲେ ଆପଣ କିଏ, ନା ମୁଁ ରାଜପୁତ୍ର, ଏ କ'ଣ ରାଜା, ରାଜାଙ୍କର ପୁତ୍ର, ଆପଣ କିଏ, ମୁଁ ମନ୍ତ୍ରୀ ପୁତ୍ର, ନା ଆପଣ କିଏ, ନା ସେନାପତି ପୁତ୍ର, ଆପଣ କିଏ, ନା ମୁଁ ହେଉଛି ଚାଷୀର ପୁତ୍ର। ତେଣୁ ଚାରି ଚାରି ବ୍ୟକ୍ତିଙ୍କ ଭିତରେ ବ୍ୟକ୍ତିତ୍ୱ ଦେଖୁ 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 ବାବାଜୀ କହିଲେ, କ'ଣ ଏବେ ଟାଇମ୍ ହୋଇଗଲା, ଆମେ ଯିବା ଟାଇମ୍। ତେଣୁ ରାଜକନ୍ୟା କ'ଣ କଲେ, ସାଙ୍ଗେ ସାଙ୍ଗେ ବରଣମାଳା ନେଇକି ରାଜପୁତ୍ରକୁ ଦେଇଦେଲେ। ରାଜପୁତ୍ରକୁ ଯେତେବେଳେ ଦେଇଦେଇଛନ୍ତି, ସେତେବେଳେ ବାହ, ଏଥରକ ପିତାଟି ଆଶ୍ଚର୍ଯ୍ୟ ହୋଇଯାଇଛି, କହିଲେ ବାହା ବାହାରେ କନ୍ୟା, ତୁ ଦିନ ରାତି ଜୀବନକୁ ବାଜି ଲଗେଇକି ଯିଏ ନଦୀ କ୍ରସ୍ କଲା, ମରୁଭୂମି କ୍ରସ୍ କଲା, ଜଙ୍ଗଲ କ୍ରସ୍ କଲା, କୁହୁକ ଦ୍ୱୀପର ସବୁ ମାୟାବିନିକି କ୍ରସ୍ କରିକି ତୋତେ ଆଣିକି ବଞ୍ଚେଇଦେଲା, ତା କଥା ଟିକେ ଭାବିଲୁ ନାହିଁ। ଆଉ ଶୁଣାଯାଏ ସେଇଦିନ ଠାରୁ ରାଜପୁତ୍ର ଆଉ ସେ କନ୍ୟାକୁ ନେଇକି ତାଙ୍କର ଘର ସଂସାର କଲେ। ଇଏ ଦୁଇ ଜଣ ଯେଉଁ ସେନାପତି ପୁତ୍ର, ମନ୍ତ୍ରୀ ପୁତ୍ର ମଧ୍ୟ ବିଦାୟ ହେଲେ, ଆଉ ଚାଷୀ ପୁତ୍ର ସେଇଦିନ ଠାରୁ ଆଉ ଦେଖା ନାହିଁ। ଆଉ ସେ କନ୍ୟା ବାପାର ଦେଖା ନାହିଁ କି ରାଜପୁତ୍ରର ଦେଖା ନାହିଁ। ଯେବେ ଯିଏ ଯାଏ ସେ ପିକନିକ୍ ସ୍ପଟ୍ କରିବାକୁ, ସେଠି କେବଳ ଶୂନ୍ୟତା ବିରାଜମାନ କରିଥାଏ, ଆଉ ଭାଇବ୍ରେଟ୍ କରୁଥାଏ, କର ନିଷ୍କାମ ଭକ୍ତି ସୂଚିତେ ଗୋ, ଦେହଧାରୀ ଯେତେ ଅଛ ଜଗତେ ଗୋ, ଲାଇଫ୍ ଫର୍ ପିପୁଲ୍, ଜୀବନ ଲୋକଙ୍କ ପାଇଁ, ଜୀବନ ଲୋକଙ୍କ ପାଇଁ ଉପକାର, ଲୋକଙ୍କ ପାଇଁ ସେବା କରି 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 ସାରା ଜୀବନ ଦେଇଦେଲା କିଏ, ସେ ଚାଷୀ ପୁତ୍ରଟି। କିନ୍ତୁ କିଛି ଭାବନା ରଖିଲା ନାହିଁ, କିନ୍ତୁ ଇଏ ରାଜକନ୍ୟା ବା ସେ ଜଙ୍ଗଲି କନ୍ୟା ରାଜାରାଣୀ ହୋଇକି ଶୋଭା ପାଇଲା, ସେଠି ସେ ପୂଜା ପାଇଲା, ଏତେ କୃତଜ୍ଞ ସଂସାର। ଇଏ ସଂସାର ହେଉଛି ଏହିପରି ଏକ ଆସକ୍ତି ଭିତରେ ସମସ୍ତେ ବନ୍ଧା, ସମସ୍ତଙ୍କର ଲୋଭ, ସମସ୍ତଙ୍କର ଆସକ୍ତି, ସମସ୍ତଙ୍କର କାମନା, କାମନାର ବଶବର୍ତ୍ତୀ ହୋଇ ନିଜତ୍ୱ ହରାଇ ଦିଅନ୍ତି, ବିବେକ ହରାଇ ଦିଅନ୍ତି। ଇଏ ବିବେକରୁ ଉର୍ଦ୍ଧକୁ ଯିବାକୁ ପଡ଼ିବ, କାମନାରୁ ଉର୍ଦ୍ଧକୁ ଯିବାକୁ ପଡ଼ିବ, ଅହଂକାରରୁ ଉର୍ଦ୍ଧକୁ ଯିବାକୁ ପଡ଼ିବ। ରାଜପୁତ୍ର ରାଜା, ତେଣୁ ଏହାର ଗୋଟେ ରାଣୀ ହେବ, ଅହଂକାର ଅଛି, ମୁଁ ହିଁ ବଡ଼, ଆଉ ମୋର କେହି ହୋଇପାରିବେ ନାହିଁ। ତେଣୁ ତୋତେ ବଞ୍ଚେଇଥିଲା କିଏ ତାକୁ ଜାଣିପାରିଲୁନି, ଜମଠାରୁ ମାଗିଥିଲା କିଏ ତାକୁ ଜାଣିପାରିଲୁନି, ତୋର ଆୟୁଷକୁ ଆଣିଲା କିଏ ମାଗିକି, କିନ୍ତୁ ସେତିକି ଏଫର୍ଟ ଦେଇକି କେହି କରିନଥିଲେ, ତା ପାଇଁ ତୁ ଦେଲୁ କ'ଣ ଜଙ୍ଗିଲି ଝିଅ, ଆଜି ରାଜକନ୍ୟା ହେଲା। ଶୁଣାଯାଏ ସେଇଦିନ କତୁରୁ ଆଉ ଦିନେ ବି ସଂସାରକୁ ଫେରିନି କିଏ ଚାଷୀ ପୁତ୍ର, ଆଉ ସମ୍ପୂର୍ଣ୍ଣ ସେ ଯେ ବାବାଜୀ ଥିଲେ, ସେ ବାବାଜୀ ଯେଉଁ ଆସିଥିଲେ ତାଙ୍କ ସାଙ୍ଗରୁ ସେହିଦିନ କତୁରୁ ବିଦାୟ ନେଇକି ଯାଇଛନ୍ତି। ତେଣୁ ସୁଧୀବୃନ୍ଦ, ଆମେ କନ୍କ୍ଲୁଜନ୍ର କ'ଣ ପହଞ୍ଚିଲେ, ଚାରି ବନ୍ଧୁ, ଚାରି ପ୍ରକାର ଲୋକ, ଜଣଙ୍କର ଆସକ୍ତି ଆଉ ଜଣଙ୍କର ନିରାସକ୍ତି, ସକାମ ନିଷ୍କାମ କାମନା ବିହୀନ ହୋଇକି ସେବା କଲା, ସେବା କରି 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 ବିଦାୟ ନେଇକି ସଂସାରରୁ ପଳାଇଗଲା। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍, ସମସ୍ତଙ୍କର ଲୋକଙ୍କର କ'ଣ କଲା ନା କାର୍ଯ୍ୟ କରିଚାଲିଲା। ତେଣୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ ଦି ଚ୍ୟାନେଲ୍, ୱେଟ୍ ଫର୍ ଦି ନେକ୍ସଟ ଭିଡ଼ିଓ।
ଗଡ଼୍ ବ୍ଲେସ୍ ଅଲ୍ ଲୁକାହ ସର୍ବେ ସୁଖିନ ହୁଅନ୍ତୁ ସର୍ବେ ସନ୍ତୁ ନିରାମୟା ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ ତବ ପଦାରବିନ୍ଦରେ କୋଟି କୋଟି ଶରଣ ଏ ହେଉଛି ଥିଲା ଅଲେଖ ଜେଜେଙ୍କ କାହାଣୀର ଏକ ନୂତନ ବଞ୍ଚିବାର ଉପାୟ ଇଏ ଚାରି ଚାରି ବନ୍ଧୁ ଇଏ ଯେଉଁ ଚାରି ପ୍ରକାର ଧର୍ମ ଦେଖନ୍ତୁ ଇଏ ରାଜପୁତ୍ରର ଗୋଟେ ଧର୍ମ ଏହାର ଗୋଟେ ମନ୍ତ୍ରୀର ଗୋଟେ ପୁତ୍ରର ଧର୍ମ ସେନାପତିର ଧର୍ମ କିନ୍ତୁ ନିଷ୍କାମ ହାତ ଶୂନ୍ୟ ତଥାପି ସେ ବଞ୍ଚେଇଲା କାହାକୁ ତଥାପି ସେ ବଞ୍ଚେଇଲା ତା'ର ଅତି ଆଦରର ହୃଦୟରେ ଥିବା ସେଇ ବ୍ୟକ୍ତିକୁ କିନ୍ତୁ ଶେଷକୁ ସେ ପାଇଲାନି ଗଡ୍ ମେନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍ ସୁଧୀବୃନ୍ଦ ୱେଟ୍ ଫର୍ ଦି ନେକ୍ସଟ ଭିଡ଼ିଓ ଲାଇକ୍ ସେୟାର ସବସ୍କ୍ରାଇବ୍ ଦିସ୍ ଚ୍ୟାନେଲ୍ ମୁଁ ରହୁଛି ଗଡ୍ ବ୍ଲେସ୍ ଅଲ୍ ଥ୍ୟାଙ୍କ୍ସ